ବହି ପାଠ ଯଥେଷ୍ଟ ନୁହେଁ। ଗୋଟିଏ ନଗରରେ ଚାରିଜଣ ବ୍ରାହ୍ମଣ ଯୁବକ ରହୁଥିଲେ। ସେମାନେ ପରସ୍ପର ଭାରି ସାଙ୍ଗ। ଦିନେ ବିଚାର ପକାଇଲେ ଅଧିକ ପାଠ ପଢ଼ନ୍ତେ କି। ଶେଷରେ ଠିକ୍ ହେଲା, କାନ୍ୟକୁବ୍ଜ ରାଜ୍ୟର ଗୁରୁକୁଳ ଆଶ୍ରମକୁ ଯିବେ, ଗୁରୁଙ୍କଠାରୁ ବିଦ୍ୟା ଶିକ୍ଷା କରିବେ। ସତକୁ ସତ ନାନା ପ୍ରକାର ପୁରାଣ ଗ୍ରନ୍ଥ ପଢ଼ି ସବୁ ବିଦ୍ୟାରେ ସେମାନେ ଟାଣୁଆ ହୋଇଗଲେ। ପଢ଼ା ଶେଷ ହେବାକୁ 12 ବର୍ଷ ସମୟ ଲାଗିଲା। ବ୍ରାହ୍ମଣ ଯୁବକମାନେ ଗୁରୁଙ୍କ ଆଶୀର୍ବାଦ ଘେନି ନିଜ ନିଜ ଘରକୁ ବାହୁଡ଼ିଲେ। ଚାରିଜଣ ଯାକ ନିଜକୁ ବଡ଼ ପଣ୍ଡିତ ବୁଲାଇଲେ। ଶାସ୍ତ୍ର ଆଲୋଚନା, ଯୁକ୍ତିତର୍କରେ ସମସ୍ତଙ୍କୁ ବଳି ଯାଇଥିଲେ, କିନ୍ତୁ ସଂସାରରେ ଚଳିବା ନିମନ୍ତେ ସାମାନ୍ୟ ବିଚାର ବୁଦ୍ଧି ନଥିଲା। 12 ବର୍ଷ ଧରି ଦୂର ଜାଗାରେ ତ ଥିଲେ, ଗାଁକୁ ଫେରିବା ବେଳେ ଦେଖିଲେ ନିଜ ଅଞ୍ଚଳର ରୂପ ଢେର ବଦଳି ଯାଇଛି। ଗାଁରେ ପହଞ୍ଚିବାର ବାଟ ବି ଭୁଲି ଯାଇଥିଲେ। କିଛି ଦୂରରେ ଦେଖିଲେ ଗୋଟାଏ ଛକ, ଚାରି ଦିଗକୁ ଚାରିଟି ରାସ୍ତା ଲମ୍ବି ଯାଇଛି। କୁଆଡ଼କୁ ଯିବେ ଠଉରି ପାରିଲେ ନାହିଁ। ଛକ ପାଖରେ ଠିଆ ହୋଇ ରହିଲେ। ଗୋଟିଏ ରାସ୍ତା ଦେଇ ମଶାଣି ଭୂଇଁ ଆଡ଼କୁ ଶବଟାଏ ବୁହା ହୋଇ ଯାଉଥିଲା। ଚାରିଜଣ ଲୋକ ଶବକୁ କୋକେଇରେ ବୋହି ନେଇ ଯାଉଛନ୍ତି। ମୃତ ଲୋକର ନିଜ ଲୋକେ କାନ୍ଦି କାନ୍ଦି ପଛେ ପଛେ ଗୋଡ଼ାଉଛନ୍ତି। ଏହା ଦେଖି ପ୍ରଥମ ପଣ୍ଡିତ ଯୁବକ କହିଲା, ମୁଁ ବହିରେ ପଢ଼ିଛି, ଦୂର ଯାତ୍ରା କଲାବେଳେ ଶବ ଦେଖିବା ଶୁଭ। ତା ଛଡ଼ା ମହତ ଜନଙ୍କ ପଥ ଅନୁସରଣ କରିବା ବାଞ୍ଛନୀୟ। ଚାଲ, ଏମାନଙ୍କ ପଛେ ପଛେ ଯିବା, ନିଶ୍ଚୟ ଶୁଭ ଫଳ ମିଳିବ। ଅନ୍ୟ ସାଙ୍ଗମାନେ ରାଜି ହେଲେ ଏବଂ ପଛେ ପଛେ ଚାଲିଲେ। ଶବ ବାହକମାନେ ମଶାଣିରେ ପହଞ୍ଚି ଶବ ପୋଡ଼ିବା ପାଇଁ ବ୍ୟବସ୍ଥା କଲେ। ଏଥର ସେମାନେ ଜାଣିଲେ ଯେ ସେମାନଙ୍କ ପ୍ରକୃତ ରାସ୍ତା ଭୁଲ ହୋଇଛି। ଚାଲି ଚାଲି ହାଲିଆ ହୋଇ ପଡ଼ିଥିଲେ। ଶ୍ମଶାନ ପାଖ ଗଛ ଛାଇରେ ବାଧା ମେଣ୍ଟାଇଲେ। ଠିକ୍ ଏତିକି ବେଳେ ଦେଖିଲେ ମଶାଣି ଆଡ଼କୁ ଗଧଟିଏ ଧାଇଁ ଆସୁଛି। ଦ୍ୱିତୀୟ ପଣ୍ଡିତ ତାଙ୍କ ପଢ଼ା ଗ୍ରନ୍ଥ ଖୋଲି ପକାଇଲେ। କହିଲେ, ମଶାଣି ଓ କଚେରୀ ଜାଗାରେ ଯିଏ ପାଖରେ ଛିଡ଼ା ହୁଏ ସିଏ ସବୁଠୁ ବଳି ଭଲ ବନ୍ଧୁ। ଏବେ ଗଧଟି ଆସି ଆମ ବିପଦ ବେଳେ ମଶାଣି ଭୂଇଁରେ ପହଞ୍ଚି ସାରିଛି। ତାଠାରୁ ବଳି ବନ୍ଧୁ ଆମର ଆଉ କିଏ ବା ହୋଇପାରେ? ଏ କଥା ସମସ୍ତଙ୍କ ମନକୁ ପାଇଲା। ଗଧକୁ ଭାରି ଆଦର ଯତ୍ନ କରି ସାଙ୍ଗରେ ରଖିଲେ। ଜଣେ ଗଧଟିର ପାଦ ଧୋଇଦେଲା, ଆଉ ଜଣେ କାନ୍ଧରୁ ଦୋସଡ଼ା ଉତାରି ପୋଛି ପକାଇଲା। ଏତିକି ବେଳେ ତାଙ୍କ ଆଡ଼କୁ ଗୋଟିଏ ଓଟ ଧାଇଁ ଆସୁଥିବାର ଦେଖିଲେ। ତୃତୀୟ ପଣ୍ଡିତ ତାଙ୍କ ପୋଥି ଖୋଲି କ'ଣ ପଢ଼ି ତାପରେ ଜଣାଇଲେ ଯେ ସେ ସାମାନ୍ୟ ଓଟ ନୁହେଁ, ସେ ହେଉଛନ୍ତି ଧର୍ମ ଅବତାର। ଚତୁର୍ଥ ପଣ୍ଡିତ କହିଲେ, ସମସ୍ତଙ୍କ ମନରେ ଧର୍ମଭାବ ଆସିଲେ ସଂସାରରେ ଶାନ୍ତି ଆସିବ। ଏ କଥା ଶାସ୍ତ୍ରରେ ଲେଖା ଅଛି। ଗଧଟା ପଶୁ ହୋଇଥିବାରୁ ତା ମନରେ ଧର୍ମଭାବ ନାହିଁ। ଏବେ ଧର୍ମ ଦେବତାଙ୍କ କୃପା ଲାଭ କଲେ ସେ ଧାର୍ମିକ ହୋଇପାରିବ। ଏତିକି କହି ଗଧଟାକୁ ଉଟାରି ନେଇ ଓଟ ସହିତ ବାନ୍ଧିଦେଲେ। ମଶାଣି ଭୂଇଁରୁ ଚାରି ସାଙ୍ଗ ଗଧ ଓ ଓଟ ସହିତ ଫେରିଲେ। ଜଣେ ଧୋବା ତାର ହଜି ଯାଇଥିବା ଗଧକୁ ଖୋଜି ଖୋଜି ଆସୁଥିଲା। ବାଟରେ ଏମାନଙ୍କୁ ଦେଖି ନିଜ ପୋଷା ଗଧଟିକୁ ଚିହ୍ନି ପାରିଲା। ପାଟି କରି କହିଲା, ମୋ ଗଧଟାକୁ ବାନ୍ଧି ନେଉଛ କାହିଁକି? ତାହା ମୋତେ ଫେରାଇ ଦିଅ। ପଣ୍ଡିତମାନେ କହିଲେ, ସେ ଗଧ ନୁହେଁ ରେ ବୋକା, ସେ ଆମର ସାଙ୍ଗ। ଆମେ ଯେଉଁଆଡ଼େ ଯିବୁ ସେ ଆମ ସହିତ ଯିବ। ନିଜ ବନ୍ଧୁଙ୍କୁ ଅଧା ବାଟରୁ କିଏ କ'ଣ ଛାଡ଼ି ଚାଲିଯାଏ? ଧୋବା ଅନେକ ନେହୁରା ହୋଇ ଗଧଟିକୁ ମାଗିଲା, ମାତ୍ର ଚାରି ପଣ୍ଡିତ ଶୁଣିଲେ ନାହିଁ। ଧୋବା ଗାଁ ଲୋକଙ୍କୁ ଡାକିବା ପାଇଁ ଦୌଡ଼ିଲା। ପଣ୍ଡିତମାନଙ୍କ କଥା ଧୋବାଠାରୁ ଶୁଣି ସମସ୍ତେ ଜାଣିଲେ ଯେ ସେମାନେ ପଣ୍ଡିତ ନୁହନ୍ତି, ଚାରିଜଣ ଚୋର। ଗାଁ ଲୋକମାନେ ଲାଠି ଧରି ପଛେ ପଛେ ଗୋଡ଼ାଇଲେ। ଚାରି ସାଙ୍ଗ ସେତେବେଳକୁ ଗୋଟିଏ ନଦୀ ପାଖେ ଅଟକିଥାନ୍ତି। ନଦୀରେ ଭାରି ସୁଅ, ପାରି ହେବାକୁ ଡଙ୍ଗା ବି ନାହିଁ। କ'ଣ ବା କରିବେ? ଏଣେ ସେ ଧୋବା ଓ ଗାଁ ଲୋକ ପଛେ ପଛେ ଗୋଡ଼ାଉଛନ୍ତି। ଜଣେ ପଣ୍ଡିତ ଦେଖିଲା ନଦୀ ସୁଅରେ ଶୁଖିଲା ପତ୍ରଟିଏ ଭାସି ଯାଉଛି। ସେ ଅନ୍ୟମାନଙ୍କୁ କହିଲା, ଶାସ୍ତ୍ରରେ ଲେଖା ଅଛି ବିପଦ ବେଳେ ପତ୍ରଟିଏ ବି ଆଶ୍ରା କରିଥାଏ। ଅନ୍ୟ ଜଣେ ଏକଥା ଶୁଣି ନଦୀକୁ ଡେଇଁ ପତ୍ରକୁ ଧରିନେଲା। ସୁଅ ନଈରେ ପତ୍ରଟା କିପରି ମଣିଷକୁ ବା ପାରି କରନ୍ତା? ସେ ବୁଡ଼ି ଯାଉଥିବା ବେଳେ ଜଣ ଜଣ ହୋଇ ଆଉ ଦୁଇ ଜଣ ନଦୀକୁ ଡେଇଁ ପଡ଼ିଲେ, କିନ୍ତୁ କେହି ହେଲେ ପାରି ହେଲେ ନାହିଁ। ଲୋକଟି ବୁଡ଼ି ଯାଉଥିବା ବେଳେ ଚତୁର୍ଥ ସାଙ୍ଗ ନଦୀକୁ ଡେଇଁ ତାର ଚୁଟି ଧରିନେଲା। ଏତିକି ବେଳେ ବହିରେ ପଢ଼ିଥିବା ଗୋଟିଏ କଥା ତାର ମନେ ପଡ଼ିଗଲା। ତାଙ୍କ ବହିରେ ଲେଖାଥିଲା, କୌଣସି ଜିନିଷ ପୁରା ଭାସିଗଲା ବେଳେ ତାର କିଛି ଅଂଶ ଉଦ୍ଧାର ହେଲେ ବି କାମରେ ଲାଗେ। ତାଙ୍କ ମୁଣ୍ଡରେ ବୁଦ୍ଧି ପଶିଲା। ନିଜ ଅଣ୍ଟାରେ ଖୋସିଥିବା ଛୁରୀଟି ସେ କାଢ଼ିଲା। ବୁଡ଼ି ଯାଉଥିବା ଲୋକର ଚୁଟି ଧରି ବେକଠାରୁ ଦୁଇ ଗଡ଼ କରି କାଟିନେଲା। ଗଣ୍ଡିଟା ମଝି ନଈରେ କୁଆଡ଼େ ଭାସିଗଲା। ମୁଣ୍ଡଟା ଧରି କୂଳକୁ ଉଠିଲା ଓ ନିଜ ମୁଣାରେ ସାଇତି ରଖିଲା। ଏହାପରେ ତିନି ସାଙ୍ଗ ଗଧ ଏବଂ ଓଟକୁ ଧରି ଅନ୍ୟ ରାସ୍ତା ଦେଇ ଫେରୁଛନ୍ତି। ବାଟରେ ଗୋଟାଏ ଗାଁ ପଡ଼ିଲା। ଗାଁ ଲୋକମାନେ ତିନି ଜଣ ପଣ୍ଡିତଙ୍କୁ ଦେଖି ଭକ୍ତି ଜଣାଇଲେ। ସେମାନଙ୍କର ରାତି ରହଣିର ବନ୍ଦୋବସ୍ତ କଲେ। ଗଧ ଏବଂ ଓଟ ଦୁଇଟାକୁ କୁଣ୍ଡା ଓ ତୋରାଣି ଦେଲେ। ତିନି ଜଣ ଭଦ୍ରଲୋକ ତିନି ପଣ୍ଡିତଙ୍କୁ ଜଣ ଜଣ କରି ରାତ୍ରି ଭୋଜନ ପାଇଁ ଡାକିଲେ। ପ୍ରତ୍ୟେକେ ପୃଥକ ପୃଥକ ଘରେ ଯାଇ ଅତିଥି ହେଲେ। ପ୍ରଥମ ପଣ୍ଡିତ ଦେଖିଲେ ତାଙ୍କ ଖାଦ୍ୟ ପାଇଁ କ୍ଷୀର ଚିନି ମିଶା ସିମେଇ କ୍ଷୀରି ଦିଆଯାଇଛି। ସେ ଖାଇବା ଆସନରୁ ଉଠି ପଡ଼ିଲେ। ସେ ବହିରେ ପଢ଼ିଥିଲେ ଲମ୍ବାକୃତି ଦ୍ରବ୍ୟ ଖାଇଲେ ଜୀବନ ଚାଲିଯାଏ। ଦ୍ୱିତୀୟ ପଣ୍ଡିତ ଖାଦ୍ୟ ସଙ୍ଗେ ଲଙ୍କାଟିଏ ଦେଖିବାକୁ ପାଇଲେ। ସେ ତାଙ୍କ ବହିରେ ପଢ଼ିଥିଲେ ମୁନିଆ ଆକାରର ଦ୍ରବ୍ୟ ଖାଇଲେ ପରମାୟୁ କମିଯାଏ। ତୃତୀୟ ଜଣକୁ ଖାଦ୍ୟ ସଙ୍ଗେ ସିଝା ଆଳୁ ଦିଆଯାଇଥିଲା, ଯାହା ମଝି ଥିଲା କଣା। ସେ ବହିରେ ପଢ଼ିଥିଲେ ମଝି କଣା ଥିବା ଖାଦ୍ୟ ପଦାର୍ଥ ଖାଇଲେ ଦୁର୍ଭାଗ୍ୟ ଘୋଟି ଆସେ। ଏହିପରି ତିନି ଗ୍ରାମବାସୀଙ୍କ ଘରୁ ତିନି ପଣ୍ଡିତ ଉପବାସ ପେଟରେ ଫେରିଲେ। ପରଦିନ ସକାଳେ ଗାଁ ସାରା ଏହା ପ୍ରଘଟ ହୋଇଗଲା। ଲୋକେ ବିଚାରିଲେ ସେଗୁଡ଼ାକ ବୋକା ଓ ଖଣ୍ଟ। କେତେଜଣ ମିଶି ସେମାନଙ୍କର ଗଣ୍ଠିଲି ପତ୍ର ଖୋଲିଦେଲେ। ଭାବିଲେ ଚୋର ହୋଇଥିଲେ ନିଶ୍ଚୟ ଚୋରି ଜିନିଷ ବାହାରିବ। ସବୁତକ ହଠାତ୍ ମୁଣା ଭିତରୁ ଖୋଲିଦେଲେ। ଗୋଟାଏ କଟା ମୁଣ୍ଡ ଉଦ୍ଧାର କଲେ। ଗ୍ରାମବାସୀଙ୍କ ସନ୍ଦେହ ଦୂର ହେଲା। ସେମାନେ ଜାଣିଲେ ଯେ ତିନି ଜଣ ଯାକ ପ୍ରକୃତରେ ପଣ୍ଡିତ ନୁହନ୍ତି, ସେମାନେ ଚୋର ଓ ଖୁନି। ମଣିଷ ମାରିଛନ୍ତି, ଓଟ ଏବଂ ଗଧକୁ ଚୋରି କରିଛନ୍ତି। ସମସ୍ତେ ମିଶି ତିନି ଜଣଙ୍କୁ ନିସ୍ତୁକ ମାଡ଼ ଦେଲେ। ଗଧ ଓ ଓଟକୁ ଛଡ଼ାଇ ରଖିଲେ, ଧକ୍କା ଦେଇ ଗାଁରୁ ତଡ଼ିଦେଲେ। ଏଥିରୁ ଆମେ ଶିଖିଲେ କେବଳ ବହି ପାଠ ସବୁ କାମରେ ଲାଗେ ନାହିଁ। ସଂସାରରେ ଚଳିବାକୁ ହେଲେ ହିତ ଓ ଅହିତ ବିଚାର ବୁଦ୍ଧି ଲୋଡ଼ା ହୁଏ। ଧନ୍ୟବାଦ।